ମା ତମ ପୁଅ କାଲି ମତେ କେତେ ଗାଳି ଦେଲେ। ତାର ତ ଛୋଟ ବେଳୁ ଅଭ୍ୟାସ ଅଛି ଗାଳି ଦେବାର। କଥାଟା ଆଗକୁ ବଢା ନା, ଯା କାମ କରିବୁ। ଭାଉଜ ଏତେବେଳେ ଯାଏ ଖାଇବାକୁ କରିନ? ମୋ ସ୍କୁଲ ଟାଇମ ହେଲାଣି, ତମ ମୁଣ୍ଡ କଣ କାମ କରୁନି? ଅବିକା ତ ଖାଇବାକୁ କରୁଛି। ତମେ ମାନେ କଣ ପାଇଁ ଯୁକ୍ତିତର କରୁଛ? ମା ଦେଖୁଛ ତ ବୁଢୀ କେମିତି ମୋ ସହିତ ବ୍ୟବହାର କରୁଛି। ସେ ତ ଛୋଟ ବେଳୁ ସେମିତି, ତୁ କାହିଁ ତା ପଛରେ ପଡିଛୁ? ବୁଢୀ ତୁ ଯା। ଆରେ ମୋ ଶାଢୀଟା କେମିତି ପଡିଗଲା? ମମତା ଆଜ୍ଞା ମା। କୋଡା ମୁଇଁ କେଡେ ସୁନ୍ଦର ଶାଢୀଟା ମୋର ପଡିଦେଲୁ। ତୋ ବାପା ମା କଣ ତତେ କିଛି ଶିଖାଇ ନାହାନ୍ତି? ମା ଭୁଲରେ ହେଇଗଲା। ଏମିତି କାହିଁ ତୋର ଏତେ ଭୁଲ ହେଇଯାଉଛି? ମା ତମ ପୁଅ ଝିଅ ଭୁଲ କରୁଛନ୍ତି, ମୁଁ ଭୁଲ କରିଥିଲି, ମୋର କଣ କ୍ଷମା ନାହିଁ? ଭିଡ଼ିଓଟିରୁ ଆପଣ କଣ ଶିଖିଲେ କମେଣ୍ଟ ମାଧ୍ୟମରେ ମତାମତ ଜଣାନ୍ତୁ।